ପଶ୍ଚିମ ୟୁରୋପ ଡିମ୍ପଲକୁ କେବେ ରାୟ ମିଳିବ ଏବଂ ସିଏ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପିଟିସନ୍ ମଧ୍ୟ ଆବେଦନ କରିଥିଲା ମାନ୍ୟବର କୋର୍ଟଙ୍କ ନିକଟରେ ଏବଂ ଯେଉଁଭଳି ଭାବରେ କୋର୍ଟ ଓକିଲ ମଧ୍ୟ ବଦଳାଇଥିଲେ, ଶେଷ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଓକିଲ ବଦଳାଇଥିଲେ ଏବଂ ପିଟିସନ୍ ଗୋଟେ ମଧ୍ୟ ଗତକାଲି ଦାୟର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ପିଟିସନ୍ ମଧ୍ୟ SDGM କୋର୍ଟରେ ଦାୟର କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେପଟୁ ତାଙ୍କର ସ୍ୱାମୀ ଅର୍ଥାତ୍ ଡକ୍ଟର ସୁମିତ ଏବଂ ଶ୍ୱଶୁର ପ୍ରମୋଦ ସାହୁ ଆଜିକି ଆସିକି ଉପସ୍ଥିତ ଥିଲେ ଏବଂ ତପସ୍ୱିନୀ ଅରଫ ଡିମ୍ପଲ ମଧ୍ୟ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି ମାନ୍ୟବର SDGM ମଧ୍ୟ କିଛି ସମୟ ପୂର୍ବରୁ ଦୁହିଁଙ୍କୁ ମିଶେଇକି ମଧ୍ୟ କାଉନସିଲିଂ କରିବାର ଗୋଟେ ପ୍ରକାର ସୂଚନା ମିଳୁଛି ଏବଂ ଆସନ୍ତା କାଲିକୁ ହୁଏତ ରାୟ ମିଳିପାରେ ଏବଂ ସେହିଭଳି ଭାବରେ ରାୟକୁ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି। ତ ଏ ବିଷୟରେ ଏ ଖବର ପୁରା ସାରା ରାଜ୍ୟରେ ମଧ୍ୟ ଗୋଟେ ଚର୍ଚ୍ଚିତ ହୋଇକି ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଡିମ୍ପଲଙ୍କର ଓକିଲ ଅଛନ୍ତି, ବରିଷ୍ଠ ଆଇନଜୀବୀ ଅଛନ୍ତି ପ୍ରଦୀପ ବେହେରା, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ବ୍ରହ୍ମପୁରର ଏଇ ଯେଉଁ ଡିମ୍ପଲ ଇସ୍ୟୁକୁ ନେଇକି ସାରା ରାଜ୍ୟରେ ସାରା ଦେଶ ବିଦେଶରୁ ମଧ୍ୟ ଏମିତି ସୁଅ ଛୁଟିଛି, ସେମିତି ଡିମ୍ପଲ ବାହାରେ ଜଣେ ବଧୁ ବସିବାର ଗୋଟିଏ ପରେ ଗୋଟିଏ ପିଟିସନ୍ ମଧ୍ୟ ଦାୟର ହୋଇଥିଲା, ତା ପରବର୍ତ୍ତୀ ସମୟରେ ସେଇ ପିଟିସନ୍କୁ ସମ୍ପୂର୍ଣ୍ଣ ଭାବେ କିଛିଟା ତ୍ରୁଟି ଥାଉଛି, ତାପରେ ପିଟିସନ୍ ଦାୟର ହୋଇଥିଲା, ଆଜିର ଖବର କ'ଣ? ଆଜି ପର୍ଯ୍ୟନ୍ତ ଡିମ୍ପଲ ଯାହା ବି କରିଥିଲା ସେ ଗୋଟେ ସାଧାରଣ ମଣିଷ କରିବା, ଆଜି କୋର୍ଟ ଆମର ହାଇକୋର୍ଟ ପାଇଁ ଯେଉଁ ଆନ୍ଦୋଳନ ଥିଲା ଆଜି ଆନ୍ଦୋଳନ ସରିଛି, ଆଜି ଆମେ ଓକିଲ ନିଯୁକ୍ତି ହୋଇଛୁ ଏବଂ ତା'ର ଯାହା ପୁରୁଣା ପିଟିସନ୍ ଦାଖଲ ହୋଇଥିଲା ସବୁଗୁଡ଼ାକୁ ଆଜି ଆମେ ନୋଟିସ୍ କଲୁ। ଆମର କେବଳ ଆଜି ଗୋଟିଏ ଦାବି ହିଁ ରଖିଥିଲୁ ଓକିଲଙ୍କ ତରଫରୁ, ଆମେ ଝିଅ ତରଫରୁ ଲେଖିଥିଲୁ, ଝିଅ କିପରି ତା ସ୍ୱାମୀ ସହ ମିଶି ଘରରେ ରହିବ, ଦ୍ୟାଟ୍ସ ଅଲ୍। କିନ୍ତୁ ଆମର ଅପରପକ୍ଷର ଓକିଲ ଏ ବିଷୟରେ ସେ କିଛି କାଗଜପତ୍ର ପାଇନାହାନ୍ତି, ଯେହେତୁ ଆମେ ଆଜି ଫାଇଲ୍ କଲୁ ପିଟିସନ୍, ସିଏ ତା'ର ନକଲ ପାଇଁ ଏକ ମାସ ସମୟ ମାଗିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏବଂ ଘଟଣାର ସମ୍ବେଦନଶୀଳତା ଆଖିଆଗରେ ରଖି ମାନ୍ୟବର SDGM ମହୋଦୟ ଆସନ୍ତା କାଲି ପାଇଁ ରାୟର ସଂରକ୍ଷିତ କରି ରଖିଛନ୍ତି ଏବଂ ଆଜି କୋର୍ଟର ଯେଉଁ ଘର ତିଆରି କରିବାର ନା, ଏ ଯେଉଁ ଘର ମିଶାଇ ସେମାନଙ୍କୁ କିପରି ସ୍ୱାମୀ ସ୍ତ୍ରୀରୁ ରଖିବା ନିମନ୍ତେ ମାନ୍ୟବର SDGM ତାଙ୍କର ନିଜସ୍ୱ ବୁଦ୍ଧି ଏବଂ ତାଙ୍କୁ ମୁଁ ସହସ୍ରବାର ପ୍ରଣାମ କରି ତାଙ୍କ ଯେଉଁ ଚିନ୍ତାଧାରାରେ ଦୀର୍ଘ 3 ଘଣ୍ଟା ସମୟ 9 ଜଣଙ୍କ ଉପରେ, ଅନ୍ୟ 5 ଜଣ 6 ଜଣ ଖଣ୍ଡେ ମାଜିଷ୍ଟ୍ରେଟ୍, ଆମେ 3 ଜଣ ଓକିଲ, ସେ 3 ଘଣ୍ଟା କାଳ ଏତେ ସୁନ୍ଦର ବୁଝାଇଛନ୍ତି ଉଭୟଙ୍କୁ ଯେ ସେମାନଙ୍କୁ ସମୟ 24 ଘଣ୍ଟା ସମୟ ଦିଆହେଇଛି, ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି ଏବଂ ଆସନ୍ତାକାଲି ସେମାନଙ୍କୁ ତାରିଖ ଧାର୍ଯ୍ୟ କରି ଛଡ଼ା ହୋଇଛି, ଆସନ୍ତାକାଲି ରାୟ ପ୍ରକାଶ ପାଇବ। ମୋତେ ଜଳ ଜଳ ହୋଇ ଦୃଷ୍ଟି ସେମାନେ 2 ଜଣ ଘରକୁ ହସି ଘରକୁ ଫେରିବେ। ଓକେ, ନିଶ୍ଚିତ ଭାବେ ଆପଣଙ୍କ ମତ ତ ଦେଲେ ଯେ ଯେମିତିକି ମାନ୍ୟବର SDGM ଯେହେତୁ 2ଟି ସ୍ୱାମୀ ଏବଂ ସ୍ତ୍ରୀ ଖୁସିରେ ରୁହନ୍ତୁ ଭଲରେ ରୁହନ୍ତୁ ଏହା ସମସ୍ତେ ଚାହିଁବେ, କିନ୍ତୁ ଆଜିର ଯେଉଁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କିଛି ସମୟ ପୂର୍ବରୁ ମାନ୍ୟବର SDGM ତାଙ୍କ ନିଜସ୍ୱ ଆଡ଼ୁ ଆଲୋଚନା କଲେ ଯେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନଙ୍କ ସହିତ ସେ ଦୃଶ୍ୟ କେମିତି ଥିଲା? ଦୃଶ୍ୟ ଅତ୍ୟନ୍ତ ସ୍ପର୍ଶକାତର ଦୃଶ୍ୟ, କାରଣ ଉଭୟେ ମିଶିଲା ଭଳି ମୁଁ ଫିଲ୍ କଲି। କାରଣ ଯେଉଁ ଲାଇନ, ଯେଉଁ ଢାଞ୍ଚା, ଯେଉଁ ଉଦାହରଣ ଦେଇ ସେମାନଙ୍କୁ ବୁଝାଯାଇଛି, ଯଦି ଏମାନଙ୍କର ଘର ଏଥିରେ ବି ମିଶିପାରୁନି ତାହେଲେ ଭଗବାନ ଚାହୁଁନାହାନ୍ତି ବୋଲି ଆମେ ଆଗକୁ ଭାବିବା। ଆଚ୍ଛା, ଡିମ୍ପଲ ମଧ୍ୟ ପୂର୍ବରୁ କହୁଥିଲେ ତାଙ୍କ ସ୍ୱାମୀ ତାଙ୍କୁ ଚାହୁଁଛନ୍ତି, ତ ଏମିତି ଗୋଟେ ଆଜି ଦୃଶ୍ୟ ଦେଖିବାକୁ ମିଳିଲା କି? 2 ଜଣଯାକର ଆଜି ମୁଁ ପ୍ରଥମଥର 2 ଜଣଯାକ ମୁହଁରୁ ମୁଁ ହସ ଦେଖିଲି ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ଜଣେ ଓକିଲ ହିସାବରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ତାଙ୍କର ଆଗାମୀ ଜୀବନ ନିଶ୍ଚୟ ସୁଖରେ ଯିବ ଏବଂ ମିଶିବାର ମୋତେ ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଯାଉଛି। ଆଉ ଗୋଟିଏ ପ୍ରଶ୍ନ, ଆମେ ଯେମିତି ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ ସେତେବେଳେ ଆପଣ କହୁଥିଲେ ଯେ ଡିମ୍ପଲକୁ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ମାନ୍ୟବର କୋର୍ଟ ମଧ୍ୟ ମନା କରିଛନ୍ତି, ତ ଚର୍ଚ୍ଚିତ ଖବର, ଏମିତି ଗୋଟେ ସମ୍ବେଦନଶୀଳ ଘଟଣା, 2ଟି ପରିବାର କେମିତି ମିଶିବେ, ଏ ଗୋଟେ ସାମଞ୍ଜସ୍ୟକୁ ଦେଖିକି ମାନ୍ୟବର କୋର୍ଟ ଏମିତି ଗୋଟେ ପରାମର୍ଶ ଦେଇଛନ୍ତି କି? କ'ଣ ପରାମର୍ଶ ଦେଇଛନ୍ତି? ଉଭୟଙ୍କର ଆବେଗ ଭାବ ଏବଂ ଗଣମାଧ୍ୟମ ଦ୍ୱାରା ପ୍ରଚାରିତ ହେବାଟାକୁ କୌଣସି କାଳେ ଆମେ ବନ୍ଦ କରିବା ପାଇଁ କୋର୍ଟ ଚାହିଁବନି କି ଆମେ ଚାହିଁବୁନୁ, କିନ୍ତୁ ଯେହେତୁ ଏବେ ଭାତ ଚୁଲିରେ ବସିଛି, ଫୁଟିବ, ସିଝିବ, ଗାଳିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ସେ ମନା କରିନାହାନ୍ତି, କିନ୍ତୁ ଆମେ ସମସ୍ତେ ଯୋଗାଇବାକୁ ପଡ଼ିବ, କିନ୍ତୁ ତାଙ୍କ ଘର ମିଶୁ, ବସିବା ପରେ ପରେ କେମିତି ଚୁଲି ବନ୍ଦ ନହଉ, ସେଇ ସେଇ ଉଦ୍ଦେଶ୍ୟରେ, ଆଉ ଅନ୍ୟ କିଛି ବାହ୍ୟ ପବନ ନ ବାଜୁ, ଅନ୍ୟ ଲୋକର ଇଣ୍ଟରଫିଅରେନ୍ସ ନ ରହୁ, ଭଗବାନ କରନ୍ତୁ ସେ 2 ଜଣ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ଆଗାମୀ କାଲି ଦୁହେଁ କିନ୍ତୁ ମିଶିକି ଘରକୁ ଯିବେ, ଏଇ ଉଦ୍ଦେଶ୍ୟ ରଖୁଛୁ। ଆମେ ଦର୍ଶକଙ୍କୁ କହିପାରିବା କି ଏ ଯେଉଁ ରାସ୍ତା ଉପରେ ଡିମ୍ପଲ ବସିଛନ୍ତି, ଶ୍ୱଶୁରଙ୍କ ଘର ଆଗରେ ଡିମ୍ପଲ ବସିଛନ୍ତି, କାଲି ଟିକେ ନିଷ୍କର୍ଷ ବାହାରିବ ସେ ଅନ୍ତତଃ କେଉଁଠିକି ଯିବେ, କେଉଁଠିକି ସ୍ଥାନାନ୍ତରଣ ହେବେ, ଏ ନିଷ୍କର୍ଷଟା ଆମେ ଦର୍ଶକଙ୍କୁ ଜଣାଇ ପାରିବା କି? ସେମାନେ 2 ଜଣ ମିଶିଲେ
କୋର୍ଟର ଯାହା ରାୟ ଜଣେ ମିଶିବା ପରର ବିଷୟ ମଧ୍ୟ କହିଛନ୍ତି, କିନ୍ତୁ ଯେହେତୁ ଭାତ ଗଳା ହୋଇନି ମୁଁ ମଧ୍ୟ କହିପାରିବିନି। ଓକେ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରଦୀପ ବେହେରା ମଧ୍ୟ ଉପସ୍ଥିତ ଥିଲେ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଦୁଇଟି ସ୍ୱାମୀ ସ୍ତ୍ରୀଙ୍କର ନିଶ୍ଚିତ ଭାବେ ଦୁଇ ମନ ମିଶିଯାଉ, ଏହା ମାନ୍ୟବର କୋର୍ଟ ମଧ୍ୟ ଚାହୁଁଛନ୍ତି, ଆଉ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି। ଦୁଇ ଜଣ ଯାକୁ ଦୁଇ ଜଣଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତ ଆସନ୍ତାକାଲିର ଅପେକ୍ଷା, ଦଶ ଦିନର ଅପେକ୍ଷାର ଅନ୍ତ ମଧ୍ୟ ହୋଇପାରେ ବୋଲି ଆମେ ଆକଳନ କରିପାରିବା, ଏବଂ ଯେଉଁଭଳି ଭାବରେ ଯାହା ମାନ୍ୟବର କୋର୍ଟ ମଧ୍ୟ ରାୟ ଦେବେ ସେଥିରେ ପୂର୍ଣ୍ଣ ସମର୍ଥନ ମଧ୍ୟ ଆସିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବେ ଆସନ୍ତାକାଲି ହୁଏତ ଡିମ୍ପଲ ସେହି ଧାରଣାସ୍ଥଳରୁ ଉଠିପାରନ୍ତି ଏବଂ ପଜିଟିଭ ମେସେଜ ମଧ୍ୟ ଗୋଟେ ଦର୍ଶକ ପାଖରେ ପହଞ୍ଚିବ। ସେହି ରାଜ୍ୟବାସୀ, ଦେଶବାସୀ ଏବଂ ଦେଶ ବାହାରୁ ଯେଉଁ ପ୍ରତିକ୍ରିୟା ଆସୁଥିଲା ସେ ପ୍ରତିକ୍ରିୟାର ମଧ୍ୟ ଅନ୍ତ ଘଟିପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।